ସେ ଲୋକଟିଙ୍କ ପକେଟରେ ଆଜି ମଧ୍ୟ ଟଙ୍କା ନାହିଁ। ଘରଟା ମାଟିର, ଛାତରୁ ପାଣି ଠପ୍ ଠପ୍ ପଡ଼େ। କିନ୍ତୁ ତାଙ୍କ ଛାତ୍ର ଆଜି ଜିଲ୍ଲାପାଳ। ଆମେ ଜିଲ୍ଲାପାଳଙ୍କୁ ସାଲାମ ଦେଉଛୁ, କିନ୍ତୁ ତାଙ୍କ ଗୁରୁଙ୍କୁ ଭୁଲି ଯାଉଛୁ କି? ସେ ଜଣେ ସାଧାରଣ ପ୍ରାଥମିକ ଶିକ୍ଷକ ଥିଲେ। କୌଣସି ଏସି କ୍ଲାସରୁମ୍ ନୁହେଁ, ଗଛ ତଳେ, କେବେ କେବେ ତ ଭଙ୍ଗା ଘରେ ସେ ଶିଶୁମାନଙ୍କୁ ପଢ଼ାଉଥିଲେ। ତାଙ୍କ ଦରମା କମ୍, ମାସ ଶେଷ ହେବା ପୂର୍ବରୁ ହିଁ ପକେଟ ଖାଲି। ନିଜ ପିଲାଙ୍କୁ ଭଲ କୋଚିଂ ଦେଇପାରିଲେ ନାହିଁ, କିନ୍ତୁ ଅନ୍ୟ ପିଲାଙ୍କ ଭବିଷ୍ୟତ ଗଢ଼ିଦେଲେ। ସେ କେବେ ମଞ୍ଚରେ ଭାଷଣ ଦେଲେ ନାହିଁ, କେବେ ମିଡ଼ିଆରେ ଆସିଲେ ନାହିଁ, କିନ୍ତୁ କଲମ ଧରା ହାତ ଗୋଟିଏ ଦିନ ଦେଶର ପ୍ରଶାସନ ଚାଳନା କଲେ। ସେ ଛାତ୍ର ଯିଏ ଆଜି ଜିଲ୍ଲାପାଳ କେବେ ଭୁଲିନି ସେଇ ପାଟି ଯାଇଥିବା ବହି, ସେହି ଗୁରୁଙ୍କ ଆଖିର ସ୍ୱପ୍ନ। ଗୁରୁ କହିଥିଲେ, ବଡ଼ ହେଲେ ଚାକିରି ନୁହେଁ, ଭଲ ମଣିଷଟେ ହେବ। ଆଜି ସେ ଜିଲ୍ଲାପାଳ, କିନ୍ତୁ ଗୁରୁ ଆଜି ମଧ୍ୟ ସେହି ପୁରୁଣା ଘରେ, ସେହି ସାଧାରଣ ଜୀବନରେ। ଏହା କୌଣସି ଏକ କାହାଣୀ ନୁହେଁ, ଏହା ଓଡ଼ିଶାର ହଜାର ହଜାର ନୀରବ ଶିକ୍ଷକଙ୍କ ରିଆଲିଟି, ଯେଉଁମାନେ କି ନିଜ ସ୍ୱପ୍ନ ଦବାଇ ଆମ ସ୍ୱପ୍ନକୁ ଉଡ଼ାଇବା ଶିଖାଇଛନ୍ତି। ଆଜି ଯଦି ଆପଣମାନେ ଗୋଟିଏ ଭଲ ଅଧିକାରୀ ହୋଇଛନ୍ତି, ଡାକ୍ତର, ଇଞ୍ଜିନିୟର କିମ୍ବା ସଚ୍ଚା ମଣିଷ, ତାହା ପଛରେ ଜଣେ ନାମହୀନ ଗୁରୁ ଅଛନ୍ତି। ଗୁରୁ କେବେ ବଡ଼ ହେବାକୁ ଚାହାନ୍ତି ନାହିଁ, ସେ ଆପଣଙ୍କୁ ବଡ଼ କରିଦେବାକୁ ଚାହାନ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆଜି ଗୋଟିଏ ଲାଇକ୍, ଗୋଟିଏ ସେୟାର ଏବଂ ଗୋଟିଏ ସବସ୍କ୍ରାଇବ୍ ସେହି ନୀରବ ଶିକ୍ଷକଙ୍କ ପାଇଁ।